ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗନ୍ଦର ରୋଗ ବିଷୟରେ। କିଛି ଦର୍ଶକଙ୍କର ଅନୁରୋଧ ଥିଲା ଏ ବିଷୟରେ ଟିକେ ଜାଣିବା ପାଇଁ। ତେବେ ଭଗନ୍ଦର ରୋଗଟି ହେବା ଆଗରୁ ଆମେ ଯଦି ସତର୍କତା ଅବଲମ୍ବନ କରିବା ତାହେଲେ ବହୁତ ଭଲ। କୋଷ୍ଠକାଠିନ୍ୟ ବା ଆମର କବ୍ଜ ଯେତେବେଳେ ଆରମ୍ଭ ହେଉଛି ସିଏ ତା'ର ପ୍ରାଥମିକ ଲକ୍ଷଣ। ଝାଡ଼ା ଖୋଲା ନହେଲେ ଏ ରୋଗଟି ଦେଖାଦେଇଥାଏ। ତେବେ ଆମର ଯେଉଁ ପରିବର୍ତ୍ତିତ ଜୀବନଶୈଳୀ ଇଏ ଏଥିପାଇଁ ଦାୟୀ। ଡେରିରେ ଶୋଇବା, ଡେରିରେ ଖାଇବା, ଆଉ ସକାଳୁ ଜଲ୍ଦି ଉଠିକି ନିତ୍ୟକର୍ମ ନ କରିବା, ଆଉ ଯେଉଁ ଖାଦ୍ୟ ଆମେ ଆଜିକାଲି ଖାଉଛେ ସିଏ ବେଶୀ କରି ମଇଦା ଜାତୀୟ ଖାଦ୍ୟ, ଆଉ ଆମର ଜଙ୍କ ଫୁଡ଼, ତାପରେ ଛଣା ଛଣି ତେଲ ଛଣା ଜିନିଷ, ମାଦକ ଦ୍ରବ୍ୟ ଯେମିତିକି ମଦ, ମାଂସ, ତାପରେ ଆମର ଚା କଫି ଏସବୁ, କୋଲ୍ଡ ଡ୍ରିଙ୍କସ ଏସବୁ ଜିନିଷ ଆମେ ବର୍ଜନ କରିବା ଭଲ। ଏଗୁଡ଼ିକ କୋଷ୍ଠକାଠିନ୍ୟ ଆମର କରିଥାଏ। ଆଉ ଆମକୁ ଯେତେବେଳେ ଝାଡ଼ା ଲାଗୁଛି ତାକୁ ଅଟକେଇକି ରଖିବାନି, ଜଲ୍ଦି ଯାଇକି ଆମେ ମଳତ୍ୟାଗ କରିବା, ଏବଂ ମଳତ୍ୟାଗ କରିବା ସମୟରେ ବେଶୀ ପ୍ରେସର ଦେବାନି, ଆରାମରେ ଯେତିକି ହେବ ସେତିକି କରିବା। ଆଉ ମଳଦ୍ୱାରକୁ ସବୁବେଳେ ସଫା ରଖିବା, ତାପରେ ଆମର ଶୁଖିଲା ରଖିବା, ଏମିତି ସବୁ ସତର୍କତା ଆମେ ଅବଲମ୍ବନ କରିବା ଦରକାର। ପ୍ରାଣାୟାମ ଯୋଗାସନ ପ୍ରତିଦିନ ସକାଳୁ ଉଠି ଅତି କମ୍ରେ ଅଧା ଘଣ୍ଟା ନିହାତି କରିବା ଦରକାର। ଖାଦ୍ୟପେୟ ଆଉ ପ୍ରାଣାୟାମ ଏସବୁ ନିୟମିତ ଭାବରେ ଆମେ ଯଦି ଜଗି ରଖିକି କରିବା ତାହେଲେ ଏ ରୋଗଟି ଆମକୁ ଆକ୍ରମଣ କରିବ ନାହିଁ। ଇଏ ହେଲା ଏ ରୋଗର ସତର୍କତା। ଆମେ ସବୁବେଳେ ଚେଷ୍ଟା କରିବା ଯେ ରୋଗ ହେବା ଆଗରୁ କେମିତି ସତର୍କ ରହିବା, ଯେମିତି ରୋଗ ଆମକୁ ନ ହେବ। ଆଉ ଯଦି ହେଇଛି ତାହେଲେ ପ୍ରଥମରୁ ଆରମ୍ଭ ହେଲାବେଳୁ ଆମେ ଏଥିପାଇଁ ସତର୍କ ହୋଇକି ଟିକେ ଚାଲିଚଳଣି, ଆମର ଯେଉଁ ନିତ୍ୟ ନୈମିତ୍ତିକ କାର୍ଯ୍ୟକ୍ରମ ତାକୁ ଟିକେ ପରିବର୍ତ୍ତନ କରି ଯୋଗ କରି ସକାଳୁ ଉଠି ଆଉ ଖାଦ୍ୟପେୟ ଠିକ୍ ରଖି ଯଦି ଚାଲିବା ତାହେଲେ ଏହି ରୋଗଟି ଆଉ ଭଗନ୍ଦର ଆଡ଼କୁ ଯିବ ନାହିଁ। ତେବେ ଆରଥରକୁ ଆମେ କ'ଣ କରିବା ଆମର ଘରୋଇ ଚିକିତ୍ସା ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।